ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ୍ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 23 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ଜୁଲାଇ ମାସ 7 ତାରିଖ, ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 16 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 26 ମିନିଟ୍। ଆଜିର ତିଥି ସପ୍ତମୀ, ଦିନ 1:25 ପରେ ଅଷ୍ଟମୀ। ଆଜିର ରାଶି ମୀନ। ଆଜିର ନକ୍ଷତ୍ର ଉତ୍ତର ଭାଦ୍ରବ, ଦିନ 4ଟା 24 ପରେ ରେବତୀ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ରହିବ। ଯଦି ଦିନ 1:25 ପରେ ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଦୋଷ ରହୁଥିବାରୁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ବାୟବ୍ୟ କୋଣରେ ରହିବେ। ଦିନ 1:25 ପରେ ଐଶାନ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ଅଷ୍ଟମୀର ପାର୍ବଣ ଶ୍ରାଦ୍ଧ ନିର୍ଣ୍ଣିତ କରାଯାଇଅଛି। ଆଜି ନିଷିଦ୍ଧ ଖାଦ୍ୟ ନଡ଼ିଆ ଏବଂ ଆମିଷ। ଆଜି ବିବାହ, ବ୍ରତ ଆଦି କିଛି ଶୁଭ ଦିନ ନିର୍ଘଣ୍ଟ କରାଯାଇଛି, ମାତ୍ର ଦିନ 4ଟା 24 ପରେ ତାହାକୁ କରାଯିବାକୁ ନିର୍ଣ୍ଣିତ ରହିଛି ବା ତାହା ପଞ୍ଜିକାରେ ଉଲ୍ଲେଖ ରହିଛି। ଆଜିର ଶୁଦ୍ଧ ଶୁଭ ବେଳା ସକାଳ 5ଟା 17ରୁ 6ଟା 55, ଦିନ 9ଟା 40ରୁ 12ଟା 18, ଦିନ 4ଟା 47ରୁ 5ଟା 33, ସନ୍ଧ୍ୟା 6ଟା 26ରୁ 7ଟା 9, ରାତି 9ଟା 8ରୁ ରାତି 10ଟା 3 ଏବଂ ରାତି 12ଟା 13ରୁ ରାତି 2ଟା 24 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେହି ସମୟରେ କୌଣସି ଶୁଭ କାର୍ଯ୍ୟ ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତାବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭ ବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ଆଜି ଦିନଟି ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି, 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କୌଣସି କାର୍ଯ୍ୟ ଆପଣଙ୍କର ସମାପନ ସୁଚାରୁ ରୂପେ ହେବ ନାହିଁ। ଆପଣ ଯାହା ଆଗରୁ କରିଛନ୍ତି, ଆଜି ଶେଷ କରିବା ପାଇଁ ଚାହିଁଛନ୍ତି, ତାହା ହେବ ନାହିଁ ଏବଂ ଆଜି ଯାହା କାର୍ଯ୍ୟ ଆରମ୍ଭ କରିବେ, ତାହା ମଧ୍ୟ ଆପଣଙ୍କ ଆଜି ଶେଷ ହେବ ନାହିଁ। ଏଇ ଦୋଛକ ଭିତରେ ଆପଣଙ୍କର ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କଠାରୁ ନିଶ୍ଚିତ ଭାବରେ ଆପଣ କାର୍ଯ୍ୟର ଅବହେଳା ଜନିତ ଦୋଷ ପାଇଁ ଭର୍ତ୍ସିତ ହେବେ। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ। ଆପଣ ଧାର ଖର୍ଚ୍ଚ କରିପାରନ୍ତି। ଆଜି ଆପଣଙ୍କର ପତ୍ନୀଙ୍କର କୌଣସି ଏକ ଜିନିଷ ଆବଶ୍ୟକତା ଆପଣ ପୂରଣ କରି ନପାରିବା ଫଳରେ ଆପଣଙ୍କ ଆଜି ମନମାଳିନ୍ୟ ହୋଇପାରେ ଏବଂ ଆପଣଙ୍କର ପିଲାମାନଙ୍କର ଆନବନା ଭାବ ଆପଣଙ୍କ ମନକୁ ମଧ୍ୟ ଭରାକ୍ରାନ୍ତ କରିପାରେ। ଆପଣଙ୍କର ପାଖ ପଡ଼ୋଶୀ ବା ବନ୍ଧୁବାନ୍ଧବଙ୍କ ସହିତ ଆଜି ସମ୍ପର୍କ ହାନି ହୋଇଯିବାର ସମ୍ଭାବନା ରହିଥିବା ବେଳେ ବ୍ୟବସାୟୀମାନଙ୍କ ପାଇଁ ଆଜି ଲାଭ ଅପେକ୍ଷା କ୍ଷତିର ସମ୍ଭାବନା ରହିଥିବାରୁ ସେମାନେ ସତର୍କ ରହିବା ଜରୁରୀ। ରାଜନୈତିକ ବ୍ୟକ୍ତିମାନଙ୍କର କର୍ମୀ ମହଲରେ ଆଜି ଆପଣଙ୍କର କୌଣସି ପ୍ରତିଶ୍ରୁତି ରକ୍ଷା କରିପାରିନଥିବାରୁ ଆପଣ ସମାଲୋଚିତ ହେବେ। ସମାଜରେ ଆଜି ଆପଣଙ୍କର ସମ୍ମାନ ମଧ୍ୟ ସାମାନ୍ୟ କ୍ଷୁଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଥିବାରୁ ଆପଣ ଆଜି ଟିକେ ହନୁମାନ ଚାଳିଶା ପାଠ କରନ୍ତୁ ବା ହନୁମାନ ପାଖେ ସାତୋଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ଆଜି ସର୍ବଜୟୀ ହେବେ। ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳ ହେବେ। ଆଜି ଆପଣଙ୍କ ଅର୍ଥ ଲାଭ ହେବ, ବନ୍ଧୁ ଲାଭ ହେବ, ପ୍ରୀତି ଲାଭ ହେବ। ପାରିବାରିକ ସମ୍ପର୍କ ବହୁତ ଭଲରେ ରହିବ। କୌଣସି ନୂତନ ବନ୍ଧୁ ଆପଣ ଆଜି ସୃଷ୍ଟି କରିବେ। କୌଣସି ବନ୍ଧୁଙ୍କ ଦ୍ୱାରକୁ ମଧ୍ୟ ଆଜି ଆପଣ ଯିବାକୁ ବାଧ୍ୟ ହେବେ ବା ପରିବେଶ ପରିସ୍ଥିତିରେ ପଡ଼ି ଆପଣ ଆଜି ନିଶ୍ଚିତ ଭାବରେ ଯିବେ। ଆପଣଙ୍କର ଆଜି ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, କରନ୍ତୁ। ଆପଣ ଆଜି ବହୁତ ଲାଭବାନ ହେବେ। ଆପଣଙ୍କର ଆଜି ଶତ୍ରୁମାନେ ଆପଣଙ୍କ ପାଖେ ଆତ୍ମସମର୍ପଣ କରିବେ। ଯେଉଁ କାର୍ଯ୍ୟରେ ହାତ ଦେବେ, ତାହା ସଫଳ ହେବ। ଆଉ ସେଥିପାଇଁ ଆଜି ଆପଣ କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ଅଧିକାରୀଙ୍କ ଠାରୁ ସାବାସୀ ପାଇବେ ଏବଂ ଆପଣଙ୍କ ସହକର୍ମୀମାନେ ଲଜ୍ଜିତ ହେବେ। ଆଜି ଆପଣଙ୍କ ଦିନ ପାଇଁ ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3। ଏହି ତିନି ନକ୍ଷତ୍ର ମଙ୍ଗଳ ରାଶି ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣ ଟିକେ ପ୍ରାତଃଯାତ୍ରା କରନ୍ତୁ ନାହିଁ। ପ୍ରାତଃଯାତ୍ରା ଆପଣଙ୍କ ପାଇଁ ଆଜି ଶୁଭପ୍ରଦ ନୁହେଁ। ଆଜି ଆପଣଙ୍କର ଯଦି ପ୍ରାତଃଯାତ୍ରା କରିବାକୁ ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ବିଷ୍ଣୁ ଜପ ଜପ କରି। ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆପଣଙ୍କ ଆଜି କାର୍ଯ୍ୟ ଅନେକ ଲୋକଙ୍କୁ ପ୍ରଭାବିତ କରିବ। ଆପଣଙ୍କ ଆଜି କଥାରେ ଲୋକଙ୍କୁ ବଶୀଭୂତ କରାଇଦେବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବେଶ ପ୍ରସନ୍ନ ରହିବେ। କୌଣସି ପଦୋନ୍ନତି ହେଉ ବା କୌଣସି ଆର୍ଥିକ ଲାଭ ହେଉ, ସେ ସମ୍ପର୍କରେ ଆଜି ମଧ୍ୟ ଆପଣଙ୍କର ସମ୍ବାଦଟି ଆପଣଙ୍କୁ ମଧ୍ୟ ଆଜି ବେଶ ଖୁସିପ୍ରଦ ହେବ। ସମାଜରେ ସମ୍ମାନ ବଢ଼ିବ। ପ୍ରତିବେଶୀ ପାଖରେ ମଧ୍ୟ ଆପଣ ଆଜି ଆଦରଣୀୟ ହେବେ ଏବଂ ସର୍ବୋପରି ଦିନଟି ଆପଣଙ୍କ ପାଇଁ ଆଜି ବହୁତ ଭଲରେ କଟିଥିଲେ ମଧ୍ୟ ଆପଣଙ୍କର ପୂର୍ବାହ୍ନରେ କିଞ୍ଚିତ ବାଧା ସୃଷ୍ଟି ହେବ। ଅପରାହ୍ନଟି ଆପଣଙ୍କ ପାଇଁ ସବୁଠାରୁ ଭଲ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର, 7-4, 8-4, 9-4, ଏହି ତିନି ନକ୍ଷତ୍ର। କର୍କଟ ରାଶି ଜାତକ ବ୍ୟକ୍ତିମାନେ ଆଜି ସମସ୍ତ କାର୍ଯ୍ୟରେ ବିଫଳ ହେବେ। ଆପଣଙ୍କ ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ଆପଣଙ୍କୁ ଆଜି ଅତିଷ୍ଠ କରାଇବ। ଆପଣଙ୍କର ଆଜି ଶିରଜନିତ କୌଣସି ପୀଡ଼ାରେ ଅନୁଭବ କରିବେ ବା ରକ୍ତଜନିତ କୌଣସି ପୀଡ଼ା ଆପଣ ଆଜି ନିଶ୍ଚୟ ଭାବରେ ଭୋଗ କରି କୌଣସି ଚିକିତ୍ସକଙ୍କ ପରାମର୍ଶ ନେବାକୁ ମଧ୍ୟ ଯାଇପାରନ୍ତି। ଆଜି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଆଲୋଚନା ବା ତାଙ୍କର ରୁକ୍ଷ ବା ସମାଲୋଚନାମୂଳକ କଥା ଆପଣଙ୍କ ମନକୁ ଆଜି ମଧ୍ୟ ଦୁଃଖ ଦେଇପାରେ। ତେଣୁ ଯଥାସମ୍ଭବ ଆଜି ଆପଣ ନିଜକୁ ଟିକେ ଦୂରେଇ ରଖନ୍ତୁ ଏବଂ ଶିବଙ୍କ ଆରାଧନା କରିବା ସହିତ ତାଙ୍କୁ ଜଳଦାୟୀ କରନ୍ତୁ, 60ଟି ଧଳା ଫୁଲ ଅର୍ପଣ କରନ୍ତୁ। ଆପଣ ବି କିଞ୍ଚିତ ଶୁଭପ୍ରଦ ହୋଇପାରେ। କିନ୍ତୁ ଆପଣ ଆଜି ଦିନଟି ଟିକେ ସତର୍କ ରହି ଚଳିବାଟା ବହୁତ ଭଲ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର, 10-5, 11-5, 12-5, ଏହି ତିନି ନକ୍ଷତ୍ର। ସିଂହ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ଦିନଟି ସେତେ ଭଲ ନୁହଁ। ଆପଣମାନେ ଆଜି କୌଣସି ଉଚ୍ଚ ଜାଗାରୁ ପଡ଼ିବା ସହିତ କୌଣସି ତୀକ୍ଷ୍ଣ ଅସ୍ତ୍ରରେ ମଧ୍ୟ ଆପଣ ଆଜି ଆଘାତପ୍ରାପ୍ତ ହୋଇପାରନ୍ତି। ଆପଣଙ୍କ ଆଜି ଦ୍ରବ୍ୟହାନି ହେବା ସହିତ କୌଣସି ବ୍ୟକ୍ତି ସହିତ କଳହ, ଯାତ୍ରା ପଥରେ ଅନ୍ତରାୟ, ଯାତ୍ରାରେ ବାଧା, ଆଜି ଆପଣ ସମସ୍ତ ଅଶୁଭତ୍ୱର ସାମ୍ନା କରିବାକୁ ଥିବାରୁ ଆପଣ ଆଜି ଟିକେ ନିଜକୁ ସଂଯତ କରନ୍ତୁ, ମାନସିକ ବଳ ଦୃଢ଼ କରନ୍ତୁ ଏବଂ ସର୍ବୋପରି ଆଜି ଆପଣ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ। ସୂର୍ଯ୍ୟାର୍ଘ୍ୟ ସ୍ନାନ ଭଳି ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣ ଘରୁ କୌଣସି ଜିନିଷ ଚୋରି ହୋଇଯାଇପାରେ ବା ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ଅଧିକାରୀ କୌଣସି ନା କୌଣସି କାରଣରୁ ଆପଣଙ୍କ ଉପରେ ଆଜି କ୍ଷୁବ୍ଧ ହେବେ। ବ୍ୟବସାୟୀମାନଙ୍କର ଆଜି ଲାଭ ଅପେକ୍ଷା କ୍ଷତି ଅଧିକ ହେବାର ସୂଚନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର, 16, 12-6, 13-6, 14-6, ଏହି ତିନି ନକ୍ଷତ୍ର। କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦାମ୍ପତ୍ୟ ସୁଖ, ସନ୍ତାନ ସୁଖ, କାର୍ଯ୍ୟାଳୟରେ ଆପଣଙ୍କର ଆଜି ଯଶ ଲାଭ, ସମାଜରେ ଆପଣଙ୍କ ଆଜି ପ୍ରତିପତ୍ତି, ଆପଣ ଆଜି ସବୁ କିଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଆପଣଙ୍କର ଆଜି ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, କରନ୍ତୁ, ନିଶ୍ଚିତ ଲାଭବାନ ହେବେ ଏବଂ କୌଣସି ବକେୟା ଅର୍ଥ ଆଜି ଆପଣଙ୍କ ପାଇବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ବନ୍ଧୁ ପ୍ରୀତି, ସୁଖାଦ୍ୟ, ନବବସ୍ତ୍ର ଆଦି ପାଇବାର ଯୋଗ ଆସିବ ଏବଂ ଆପଣଙ୍କର ମଧ୍ୟ କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଆପଣଙ୍କ ସହିତ ସହସା ଦେଖା ହୋଇ ଆପଣ ମନକୁ ନିଶ୍ଚିତ ଭାବରେ ଆନନ୍ଦ କରାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର, 14-7, 15-7, 16-7, ଏହି ତିନି ନକ୍ଷତ୍ର। ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଶତ୍ରୁ ଜୟୀ ହେବେ, ଶତ୍ରୁମାନେ ପରାସ୍ତ ହେବେ, ଆପଣ ସବୁ କାର୍ଯ୍ୟରେ ସଫଳ ହେବେ। ଆପଣଙ୍କର ଆଜି ଅର୍ଥ ଲାଭ ହେବ, ମାନ ଲାଭ, ଯଶ ଲାଭ ହେବ ଏବଂ ସର୍ବୋପରି ଆପଣ ଆଜି କୌଣସି ଭୂମି ବା କୌଣସି ଜାଗା ବା କୌଣସି ଗାଡ଼ି ବା କୌଣସି ନୂତନ ଦ୍ରବ୍ୟ ଆଜି ଘରୁ କିଣିବାକୁ ସକ୍ଷମ ହେବେ ବା ସେ ସମ୍ପର୍କରେ କୌଣସି ମଧ୍ୟ ରାଜିନାମା ହୋଇପାରେ ବା ସେ ସମ୍ପର୍କରେ ଆଜି ଆପଣ ନିଶ୍ଚୟ ଅଗ୍ରିମ ଦେବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣ ପାଇଁ ବହୁତ ଭଲରେ କଟୁଥିବା ବେଳେ ଯଦି ଆପଣ ଟିକେ ସକାଳୁ ମହୁ ବା ଦହି ଖାଇ ଯାତ୍ରା ଆରମ୍ଭ କରନ୍ତି ବା ଦିନଚର୍ଯ୍ୟା ଆରମ୍ଭ କରନ୍ତି, ତାହେଲେ ଆପଣ ପାଇଁ ତାହା ବହୁ ଗୁଣିତ ଲାଭବାନ ଆପଣ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର, 16-8, 17-8, 18-8, ଏହି ତିନି ନକ୍ଷତ୍ର। ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଆରମ୍ଭ ହେବ ଅର୍ଥ ବ୍ୟୟରୁ। ହଠାତ୍ ସକାଳୁ ଆପଣଙ୍କ ପାଇଁ କୌଣସି ଏକ ଅର୍ଥ ବ୍ୟୟ କରିବାକୁ ପଡ଼ିବ। ଆପଣ ହୁଏତ ସେତେବେଳେ ଟଙ୍କା ଧାର ଉଧାର କରିପାରନ୍ତି ବା ସଞ୍ଚିତ ଅର୍ଥ ବ୍ୟୟ କରିପାରନ୍ତି, କିନ୍ତୁ ଆପଣ ସେଥିପାଇଁ ନିଶ୍ଚିତ ଭାବେ ମନଟା ଆପଣଙ୍କ ଆଜି ଭରାକ୍ରାନ୍ତ ରହିବ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ସହିତ ହଠାତ୍ କଳହ ସୃଷ୍ଟି ହେବ। ବିଶେଷତଃ ଆପଣଙ୍କର ମାମୁଁ ଘର ବା ଶ୍ୱଶୁର ଘର ସମ୍ପର୍କୀୟ ବ୍ୟକ୍ତିଙ୍କ ସହିତ କଳହ ହେବାର ସମ୍ଭାବନା ରହିଥିବା ବେଳେ ଆଜି ଦିନଟି ବ୍ୟବସାୟୀମାନଙ୍କ ପାଇଁ ଆଦୌ ଶୁଭପ୍ରଦ ନୁହେଁ। ଆପଣଙ୍କର ଆଜି କୌଣସି ନା କୌଣସି ସ୍ଥାନରେ କାର୍ଯ୍ୟହାନିର ସମ୍ମୁଖୀନ ହେବେ। ଆପଣ ଯାହା ଭାବୁଛନ୍ତି, ଆଜି ସେଭଳି ଆପଣ ସଫଳତା ପାଇପାରିବେ ନାହିଁ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର, 19/9, 20/9, 21/9, ଏହି ତିନି ନକ୍ଷତ୍ର। ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ନିଜେ ଗୁଡ଼ିଏ ଶତ୍ରୁ ସୃଷ୍ଟି କରିବେ। ଆପଣଙ୍କର କାର୍ଯ୍ୟକଳାପ, ଆପଣଙ୍କ କଥାବାର୍ତ୍ତା ବା ଆପଣଙ୍କର ଆଚରଣ ଉଚ୍ଚାରଣ ଅନେକ ଶତ୍ରୁଙ୍କୁ ସୃଷ୍ଟି କରାଇବ ଏବଂ ସେମାନେ ଆପଣଙ୍କ ଯଥେଷ୍ଟ କ୍ଷତି କରିବାର ସମ୍ଭାବନା ରହିଥିବାରୁ ଆପଣ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କର କୌଣସି ବ୍ୟକ୍ତି ହଠାତ୍ ଆପଣଙ୍କ ସହିତ ବିନା କାରଣରେ କଳହ କରିବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ଆଜି ଆପଣଙ୍କର କୌଣସି ଦିଗରୁ ଅର୍ଥ ହାନି ହେବାର ସମ୍ଭାବନା ମଧ୍ୟ ଆଜି ଆପଣ ପାଇବେ। ବିଶେଷତଃ ଆପଣଙ୍କ ଆଜି ଅପରାହ୍ନଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ଅଶୁଭ ଥିବାରୁ ଆପଣ ଯଦି କିଛି ଭଲ କାମ କରିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବାହ୍ନ ହିଁ ତାହା ସମାପନ କରନ୍ତୁ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର, 21/10, 22/10, 23/10, ଏହି ତିନି ନକ୍ଷତ୍ର। ମକର ରାଶି ଜାତ ବ୍ୟକ୍ତିମାନେ ଏଠି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ସାତଟି କଳା ଅପରାଜିତ ଫୁଲ ଅର୍ପଣ କରନ୍ତୁ। ଆପଣ କିଞ୍ଚିତ ଲାଭବାନ ହୋଇପାରନ୍ତି। କିନ୍ତୁ ଦୂରଯାତ୍ରା ବ୍ୟତୀତ ଆପଣଙ୍କ ଆଜି ସମସ୍ତ କ୍ଷେତ୍ରରେ ଆପଣଙ୍କର ଆଜି ସଫଳତା ନିଶ୍ଚୟ ସ୍ୱାଦ ପାଇବେ। ଆଜି ଆପଣ କୌଣସି ଜାଗାରେ ଟଙ୍କା ରଖନ୍ତୁ, ବିନିଯୋଗ କରନ୍ତୁ, ଲାଭବାନ ହେବେ। ଆଜି ଆପଣ ଘରକୁ କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ଯୋଜନା କରିବେ ବା ନିଶ୍ଚିତ ଭାବରେ କିଣିବେ। ଆଜି ଉପରିସ୍ଥ ଅଧିକାରୀ ଆପଣଙ୍କ ଉପରେ ବହୁତ ଖୁସି ବ୍ୟକ୍ତ କରିବେ ଏବଂ ଆପଣଙ୍କର ଆଜି ପାଖ ପଡ଼ୋଶୀ ବା ସମାଜରେ ସମ୍ମାନ ବହୁ ଗୁଣରେ ବଢ଼ିଯିବ। ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲରେ କଟିବା ସହିତ ଆପଣ କୌଣସି ସଭା ସମିତିକୁ ମଧ୍ୟ ନିମନ୍ତ୍ରିତ ହୋଇ ସୁଖାଦ୍ୟ ଏବଂ ନବବସ୍ତ୍ର ପାଇବାର ସୁଯୋଗ ରହିଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11, 24/11, 25/11, ଏହି ତିନି ନକ୍ଷତ୍ର। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ ସମ୍ପୂର୍ଣ୍ଣ ରୂପେ ଆପଣ ମାନସିକ ଅଶାନ୍ତି ଭିତରେ କଟିବ। ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନେଇପାରିବେ ନାହିଁ। ଯଦି କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣ ଆଜି ବନ୍ଧୁବାନ୍ଧବ ବା ହିତୈଷୀଙ୍କ ସହିତ ଆଲୋଚନା କରି ନିଅନ୍ତୁ, ନତୁବା ତାହା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ଆଜି ଆପଣଙ୍କର ମନର ଅସ୍ଥିରତା ଆପଣ କୌଣସି ଭୁଲ ବାଟରେ ନେଇଯିବାର ସମ୍ଭାବନା ରହିଛି ବା ଆପଣଙ୍କ ଆର୍ଥିକ କ୍ଷତି କରିପାରେ ମଧ୍ୟ। ସେଥିପାଇଁ ଆପଣ ଆଜି ସତର୍କ ରୁହନ୍ତୁ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଏଇ ଅସ୍ଥିର ଭାବ ଉପରିସ୍ଥ ଅଧିକାରୀଙ୍କର କଟୁ ମନ୍ତବ୍ୟ ପାଇବା ସହିତ ସହକର୍ମୀମାନଙ୍କର ମଧ୍ୟ ଚାତ୍ସଲ୍ୟ ଆପଣ ଆଜି ପାଇବାର ସମ୍ପୂର୍ଣ୍ଣ ସୁଯୋଗ ରହିଛି। ଆପଣ ଆଜି ଟିକେ ମନକୁ ଦୃଢ଼ କରନ୍ତୁ ଏବଂ ମା ଦକ୍ଷିଣକାଳୀକୁ ଆରାଧନା କରି ସାତଟି କଳା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ ବା ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ବେଶ ଶୁଭଦାୟକ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର, 25/12, 26/12, 27/12, ଏହି ତିନି ନକ୍ଷତ୍ର। ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ କାର୍ଯ୍ୟ ଆପଣ ଜୟଲାଭ କରିବେ। ଆପଣଙ୍କର ଆଜି କୌଣସି ଦୂର ସ୍ଥାନକୁ ଆପଣ ଯାଇପାରନ୍ତି ବା ଦେବସ୍ଥାନକୁ ଆପଣ ଯାଇପାରନ୍ତି ବା ଏଇ ଜାଗାକୁ ଯିବା ପାଇଁ ଆଜି ଆପଣ ମନସ୍ଥ ମଧ୍ୟ କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଯେଉଁ କାର୍ଯ୍ୟ ହାତ ଦେବେ, ସେ କାର୍ଯ୍ୟ ସଫଳ ହେବ। ବକେୟା ଅର୍ଥ ପାଇବାରେ ସମ୍ଭାବନା ଫେରି ପାଇବେ ଏବଂ ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବା ଥାଏ, ଆଜି କରନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ। କୌଣସି ଅନେକ ଦିନରୁ ସମ୍ପର୍କ ତୁଟି ଯାଇଥିବା କୌଣସି ବ୍ୟକ୍ତି ହଠାତ୍ ଆପଣଙ୍କ ସହିତ ଦେଖା ହୋଇ ଆପଣଙ୍କୁ ଚମତ୍କୃତ କରାଇବେ ଏବଂ କାର୍ଯ୍ୟାଳୟଟି ଆପଣ ଆଜି ବହୁତ ଭଲ ରହିବା ସହିତ ଆପଣଙ୍କ ଆଜି ସମାଜ ମଧ୍ୟ ପ୍ରତିପତ୍ତି ବୃଦ୍ଧି ପାଇବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସୁବେଳା ପରେ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ଦିନଟି କିଭଳି କଟିବ, ତାର ସୂଚନା ପାଇଲେ। ଆପଣ ବର୍ତ୍ତମାନ ପାଇଁ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।